ଦେଖନ୍ତୁ ଆମର କ୍ଷୀର ଦଉଛି ଆଉ ଆଜି ତ ପହିଲି ରଜ ମୋ ତରଫରୁ ଆପଣମାନଙ୍କୁ ନାନା ଶୁଭେଚ୍ଛା। ନମସ୍କାର, ଆଜି ପହିଲି ରଜ ମୋ ତରଫରୁ ଆପଣମାନଙ୍କୁ ପହିଲି ରଜ। ଆମେ ଏଇଠି ଯାଉଛୁ ରଜ ଦୋଳି ଖେଳି। ଦେଖନ୍ତୁ ଏଇଠି ରଜ ମହୋତ୍ସବ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି, ଦୋକାନ ବି ଅଛି। ଆଉ ଏପଟ ସାଇଡ଼ରେ ଦୋଳି ପରା ହେଇଛି। ଏଠି ଆମ ଦୋଳି ଖେଳୁଛନ୍ତି।